ବନ୍ୟା ସମୟରେ ନରଣଗଡ଼ ପଞ୍ଚାୟତର ଉରୁମି ଗାଁର ଯୁବକ ସାଗର ମହାରଣା ସଚେତନ କରୁଥିଲେ ଲୋକମାନଙ୍କୁ ଘର ଘର ବୁଲି ଚକୁଳିଆ ପଣ୍ଡା ଗୀତ ଗାଉଥିଲେ ଏବଂ ଲୋକଙ୍କୁ ସହାୟତାରେ ହାତ ବଢ଼ାଉଥିଲେ ସଚେତନ ମଧ୍ୟ କରୁଥିଲେ ଆମ ସହିତ ଯୋଡ଼ି ହୋଇଛନ୍ତି ଯୁବକ ସାଗର ମହାରଣା ଏବେ ବନ୍ୟା ପାଣି ଛାଡ଼ିଛି ଗାଁ ଦାଣ୍ଡରୁ କିନ୍ତୁ ଶସ୍ୟ କ୍ଷେତ୍ରରେ ପାଣି ମଧ୍ୟ ଜମି ରହିଛି ଏବେ ସିଧାସଳଖ ଯିବା ସାଗର ମହାରଣାଙ୍କ ପାଖକୁ ଏବଂ ସିଏ କ'ଣ ବର୍ତ୍ତମାନ ସମୟରେ କ'ଣ ରହୁଛି ଆପଣଙ୍କର ଆଭିମୁଖ୍ୟ ଏବଂ ବର୍ତ୍ତମାନ ତ ପାଣି ଛାଡ଼ିଛି বনাই সময়ত আমি দেখুওলোঁ লোকক সচেতন কৰোঁতে চকুীয়া পণ্ডা গীত গাই এই কণ সব আপোনাৰ মুহৰু প্ৰস্ফুটিত হ'ব গীত মাধ্যমেৰে পানী ছাড়ি কয় এতিয়া মোৰ কোটি নমস্কাৰ এয়গন্নাথ পদ আজা কওঁ নবীন চৰকাৰী মিনি থ আ বীৰ পুত্ৰ জগিন্তু আমাৰ চাছী ভাই দুখ কাহি হেৰা কৰ আ জয় যোৱৱান জয় কিষান সভি জাতি জনে এঠি দুখী আও জনে এঠি সুখী মোদী চৰকাৰী মিনিট দেখি যাও এ গ্ৰামবাসীকী আত মাতাৰ আমে সভি সন্তান ସରକାର ଆମ ଦୁଃଖ ବୁଝିବେ ନିଶ୍ଚୟ ମିଡ଼ିଆ ଭାଇଙ୍କୁ ଆମ କୋଟି ନମସ୍କାର ଗାଁ ଗାଁ ବୁଲୁଛନ୍ତି ନାହିଁ ତାଙ୍କ ଡର ଏ ଛାତି ପାଣିରେ ଗାଁ ଭିତରକୁ ଯାଇ ଆଉ ପଚାରି ବୁଝନ୍ତି ଦୁଃଖ ସଭିଙ୍କର ସେହି ଆଜ୍ଞା ଦୁଃଖ ଭରା ସମୟ ବର୍ତ୍ତମାନ ଏଇଟା ତଥାପି ଯଦି ଆପଣ କହୁଛନ୍ତି ମୋ ଚାଷୀ ଭାଇମାନଙ୍କୁ ହସ ଚାଷୀ ଭାଇଙ୍କ ମନକରେ ମାନ ମାନେ ମାନଙ୍କ ମୁହଁରେ ହସ ଦେବା ପାଇଁ ମୁଁ ଟିକିଏ ଆପଣଙ୍କୁ ଏଇ କୁକୁର ବିଲେଇ କାଉ

କୋଳୀ ପକାଇଥିଲେ ସମସ୍ତେ ଖୁସି ହେଇଥିଲେ କିନ୍ତୁ ମୁଁ ସବୁବେଳେ ଖୁସି ବାଟିକ ଥାଏ ଆମ ଗାଁ ଭିତରେ ଆମ ଗାଁ ଖୁସି ରହୁ ନିଶ୍ଚିତ ଭାବରେ ଯୁବକ ସାଗର ମହାରଣାଙ୍କର କଳାକୃତି ଅତ୍ୟନ୍ତ ଉଚ୍ଚକୋଟୀର ନିଜର ଯେଉଁ ସ୍ୱର ରହିଛି ଚକୁଳିଆ ପଣ୍ଡା ସ୍ୱର ରହୁ ବା ଚକୁଳିଆ ପଣ୍ଡା ଗୀତ ରହୁ ଏବଂ ପଶୁପକ୍ଷୀଙ୍କ ସ୍ୱର ରହୁ ସେ ସ୍ୱର ମାଧ୍ୟମରେ ବନ୍ୟା ବିପନ୍ନଙ୍କୁ ଚେନ୍ନାଇ ହସ ଫୁଟାଇ ପାରିଛନ୍ତି